ତ ହାଏ ଗାଇଜ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଭାଇ, ଜିଓ ଅଛି ମାନେ ଅଫର୍ ଅଛି। ଆଉ ଜିଓ ସବୁବେଳେ ଯେତେବେଳେ କିଛି ପୂଜା ପର୍ବ ଆସିଥାଏ, ଏମିତିକି ଗୋଟିଏ ପରେ ଗୋଟିଏ ଅଫର୍ ଦେଇ ଚାଲିଥାଏ। ତ ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଠିକ୍ ଏହାକୁ ନେଇ କାଲି ଗଲା ଅଲରେଡ଼ି ଖ୍ରୀଷ୍ଟମାସ। ଏଇ ଖ୍ରୀଷ୍ଟମାସ ଉପଲକ୍ଷେ ଅଲରେଡ଼ି ଜିଓ ଦେଇଦେଇଛି ଆପଣ ପାଇଁ ଦୁଇଟି ଅଫର୍, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ପ୍ରଥମତଃ ଆପଣଙ୍କୁ କହିଦେବି, କାଲି ଅଲରେଡ଼ି ଜିଓ ଏକ ଆପ୍ସ ଲଞ୍ଚ କରିଛି ଯାହାର ନାମ ଅଛି ଜିଓ ମୋଟିଭ। ତ ଏହି ଆପ୍ଲିକେସନ୍ ଜରିଆରେ ଆପଣ ନିଜର ଡ୍ରାଇଭିଂ ସବୁ ଦେଖିପାରିବେ, କାର୍କୁ ଟ୍ରାକ୍ କରିପାରିବେ, କେଉଁ ଜାଗାରେ କ'ଣ ଚାଲୁଛି ବୋଲି। ତ ଅଲରେଡ଼ି ଏ ଟେଷ୍ଟିଂ ମୋଡ଼ର ଚାଲୁଛି, ଦେଖନ୍ତୁ ଅଲରେଡ଼ି କେଉଁଟା। ଦିସ୍ ଆପ୍ ଇଜ୍ ଇନ୍ ଡେଭଲପମେଣ୍ଟ, ବି ୱାନ୍ ଅଫ୍ ଦ ଫାଷ୍ଟ ଟୁ ଟ୍ରାଏ ଇଟ୍ ଆଣ୍ଡ ପ୍ରୋଭାଇଡ଼ ଫିଡ଼ବ୍ୟାକ୍। ତ ଫାଷ୍ଟରେ କହୁଛି ଆପଣ ଏହାକୁ ଡାଉନଲୋଡ଼ କରନ୍ତୁ, ଟ୍ରାଏଲ୍ କରନ୍ତୁ, କିପରି ଲାଗୁଛି ଯାହାକି ଫିଡ଼ବ୍ୟାକ୍ ଜଣାନ୍ତୁ। ଯାହା ଦ୍ୱାରା କିଛି କମ୍ ବେଶୀ ଥିଲେ ସେ ନିଶ୍ଚିତ ଭାବରେ ସୁଧାର କରିବ। ତ ଯାହାକି ଦେଖିବା ତ କୋଳ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼, ତ ଅଲରେଡ଼ି ରିଲାଏନ୍ସ କମ୍ପାନୀ ଅଲରେଡ଼ି ଲଞ୍ଚ କରିଛି, ଯାହାକି ଜିଓ ମୋଟିଭ ନାମର ଗୋଟେ ଆପ୍ଲିକେସନ୍। ତ ଏହି ଆପ୍ଲିକେସନ୍ ଆପଣ କିପରି ଯେଉଁଠି ଯାଉଥିବେ, କିଛି ବି କରୁଥିବେ, ତାହାର ଆପଣ ଟ୍ରାକ୍ କରିପାରିବେ, ଲୋକେସନ୍ ଜାଣିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ବୋଲି ମନାଯାଉଛି, ସମସ୍ତେ ଯାହାକି ଚର୍ଚ୍ଚାରେ ଚାଲିଛି। ତ ଏଇଭଳି ଭାବରେ ଗୋଟେ ଆପ୍ଲିକେସନ୍ ଅଲରେଡ଼ି ଲଞ୍ଚ କରିଛି, ଅଧିକ ଜାଣିବା ପାଇଁ ଆପଣ ନିଶ୍ଚିତ ଜିଓ ମୋଟିଭ ଆପ୍ଲିକେସନ୍ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ତ ଏଥିରେ ହେଲା ଫାଷ୍ଟ। ତାପରେ ସେକେଣ୍ଡ ନ୍ୟୁଜ୍ ମୁଁ ଆପଣଙ୍କୁ କହିଦେବି, କିନ୍ତୁ କହିବା ପୂର୍ବରୁ ପ୍ଲିଜ୍ ତ କହିବି, ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତା ଛଡ଼ା ଆପଣ ତ ଜାଣିଥିବେ, ଫାଷ୍ଟ ଆଗରୁ 4G ନେଟୱାର୍କ ଥିଲା LTE, ତାପରେ ଆସିଲା VoLTE ମାନେ ଭଏସ୍ ଓଭର LTE ଯେଉଁ ଆସିଲା, ଠିକ୍ ସେହିଭଳି ଭାବରେ ଅଲରେଡ଼ି ଜିଓ ତାହାର ଚର୍ଚ୍ଚାରେ ଚଲାଇ ଦେଇଛି। କାଲି ଯାହାକି କିଛି ଟେଷ୍ଟିଂ ମୋଡ଼ରେ ନେଇ ଆସିଛି ରିଲାଏନ୍ସ ଜିଓ ଭିଓ ୱାଇଫାଇ। ତ ଆମେ ଆପଣମାନେ ୱାଇଫାଇ ତ ଜାଣିଥିଲେ, ଯାହାକି ଭଏସ୍ ଓଭର ୱାଇଫାଇ ସର୍ଭିସ୍ ଟେଷ୍ଟିଂ କାଲି ହେଇଛି, ସେଥିରେ ମଧ୍ୟ ବହୁତ ବଢ଼ିଆ ମଧ୍ୟ କ୍ୱାଲିଟି ଆସିଥିଲେ ଜଣାପଡ଼ିଛି। ଏମିତି କିଛି ନ୍ୟୁଜ୍ ମୁତାବକ ଯାହା ଜଣାପଡ଼ୁଛି, ଅଲରେଡ଼ି ଆପଣଙ୍କୁ 2019 ଷ୍ଟାର୍ଟରେ ବହୁ ଜାଗାରେ ଅଲରେଡ଼ି ଚାଲୁ ହୋଇସାରିଲାଣି। ତା ସହିତ ଆମ ଏରିଆରେ ମଧ୍ୟ ଆସିଯିବାକୁ ଲାଗିବ କି ୱାଇଫାଇ ଜରିଆରେ ଆପଣ ମଧ୍ୟ କଲିଂ କରିପାରିବେ, ଯାହାକି ଯେତେବେଳେ ସେ କନେକ୍ଟ ହେଇଯିବ ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣଙ୍କୁ ନେଟୱାର୍କ ଦେଖିବାକୁ ମିଳିବ, ଯାହାଫଳରେ ଭିଓ ୱାଇଫାଇ। ତ ନର୍ମାଲି କେଉଁଭଳି ଆମେ ଫୋନ୍ ୟୁଜ୍ କରୁଛେ ଭିଓ ଏଲ୍ଟି ଲେଖୁଛି, ଠିକ୍ ସେହିଭଳିଆରେ ଭିଓ ୱାଇଫାଇ ମଧ୍ୟ ଲେଖା ଆସିଯିବ। ତ ଏଇଭଳି ଭାବରେ କିଛି ମଧ୍ୟ ଅପଡ଼େଟ୍ ଆସିଛି, ଯାହାକି ଅଲରେଡ଼ି କାଲି ମଧ୍ୟ ଜିଓ ଏହାର ଟେଷ୍ଟିଂ କରିଛି, ଏହା ମଧ୍ୟ ଆପଣଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ କହିଲେ ଚଳିବ। ତ ଏଇଭଳି ଭାବରେ ଏଠି ସମସ୍ତେ ଅପଡ଼େଟ୍ ଦେଇସାରିଲେଣି, ଆପଣମାନେ ଅଧିକ ଜାଣିବା ପାଇଁ ନିଶ୍ଚିତ ଭିଜିଟ୍ କରନ୍ତୁ, ଦେଖିପାରିବେ। ତା ସହିତ ଏଇଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ କି ବହୁତ ଜଲ୍ଦି ମଧ୍ୟ ଜିଓ ନେଇ ଆସିବ ଆପଣଙ୍କ ପାଇଁ ଭଏସ୍ ଓଭର ୱାଇଫାଇ, ଯାହା ଜରିଆରେ ଆପଣ ମଧ୍ୟ କଲିଂ କରିପାରିବେ ୱାଇଫାଇ ଜରିଆରେ। ତ ଦେଖାଯାଉ କେତେବେଳେ ଆସିଯିବ ପୁରା ଆପଣଙ୍କ ଏରିଆରେ, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ତା ସହିତ ମୋତେ ନିହାତି ଗୋଟେ କମେଣ୍ଟ କରି ଜଣାଇଦେବେ ଆପଣ ଜିଓର କେତେ ଟଙ୍କିଆ ରିଚାର୍ଜ କରି ଆପଣ ୟୁଜ୍ କରୁଛନ୍ତି। ଦେଖାଯାଉ କିଏ କେତେଟା କମେଣ୍ଟ କରିପାରୁଛି, ଜଣା ପଡ଼ିଯିବ କି କିଏ କେତେ ଟଙ୍କା ରିଚାର୍ଜ କରୁଛି। ମୁଁ ତ ଭାଇ 399 ରିଚାର୍ଜ କରିଥିଲି, ଆପଣଙ୍କ କେତେ ଟଙ୍କା ରିଚାର୍ଜ କରୁଛନ୍ତି ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ତ ଫ୍ରେଣ୍ଡସ୍, ବାବାଇ, ଟେକ୍ କେୟାର। ଜିଓର ଥିଲା ଏଇ ଗୁଡ଼୍ ନ୍ୟୁଜ୍ ଦୁଇଟି ଆପଣଙ୍କ ପାଇଁ। ତ ଦେଖାଯାଉ ଆଉ କେତେବେଳେ ଆଗକୁ ଆସୁଛି ନ୍ୟୁ ଇୟର୍, ଆଉ ନ୍ୟୁ ଇୟର୍ରେ କ'ଣ ସବୁ ଆସୁଛି ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଅପଡ଼େଟ୍ ଦେଇଦେବି। ତ ଫ୍ରେଣ୍ଡସ୍, ବାବାଇ।